ପ୍ରଧାନମନ୍ତ୍ରୀ ମୋଦିଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ଟି ଏପିସୋଡ୍ ସମାପ୍ତ ହେବା ପରେ 100 ଟଙ୍କାର ଏକ ନୂଆ ମୁଦ୍ରା ଜାରି କରାଯିବ, ଯେଉଁଥିରେ ମନ୍ କି 100 ବୋଲି ଲେଖାଯିବ। ଏହା ସହିତ ଏହି ମୁଦ୍ରାର ଗୋଟିଏ ମାଇକ୍ରୋଫୋନ୍ ଚିତ୍ର 2100 ଲେଖାଯିବ ବୋଲି ସୂଚନା ମିଳିଛି। ଚଳିତ ମାସ ଶେଷ ରବିବାର ଅର୍ଥାତ 30 ଏପ୍ରିଲ ଏହି କାର୍ଯ୍ୟକ୍ରମରେ 100ତମ ଅଧ୍ୟାୟ ପ୍ରସାରିତ ହେବ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅଧିସୂଚନାରେ କୁହାଯାଇଛି ଯେ ଏହି 100ତମ ଅଧ୍ୟାୟ ପୂର୍ତ୍ତି ଲାଗି କେବଳ 100 ଟଙ୍କିଆ ମୁଦ୍ରା ହିଁ ପ୍ରଚଳନ କରାଯିବ, ଯାହାର ଗୋଲେଇ 44 ମିମି ହେବ। ଏହି ମୁଦ୍ରା ରୂପା, ତମ୍ବା ଓ ନିକେଲ ମିଶ୍ରଣରେ ପ୍ରସ୍ତୁତ ହେଉଛି, ଯାହାର ମୁଦ୍ରାର ସମ୍ମୁଖ ଭାଗରେ ମଝିରେ ଅଶୋକ ସ୍ତମ୍ଭର ସିଂହ ଅଙ୍କିତ ହେବ, ନିମ୍ନରେ ସତ୍ୟମ ଜୟତ ବୋଲି ଲେଖାଯିବ। ମୁଦ୍ରାର ବର୍ଡର ବା କଡ଼ରେ ଭାରତ ଓ ଇଣ୍ଡିଆ ଯଥାକ୍ରମେ ହିନ୍ଦୀ ଓ ଇଂରାଜୀ ଅକ୍ଷରରେ ଲେଖାଯିବ। ମୁଦ୍ରାର ଶୀର୍ଷ ନିମ୍ନ ଭାଗରେ ରୂପି ଚିହ୍ନ ସହ 100 ବୋଲି ଲେଖାଯିବ। ମୁଦ୍ରାର ଗୋଟିଏ ପାଖ କଥା ଜାଣିଲେ ଅନ୍ୟ ପାଖ ମନ୍ କି ବାତ୍ର 100ର ପ୍ରତୀକ ଚିହ୍ନ ରହିବ, ଯେଉଁଥିରେ ବେତାର ଧ୍ୱନି ତରଙ୍ଗ 2023 ମାଇକ୍ରୋଫୋନ୍ ଚିତ୍ର ଅଙ୍କିତ ହେବ। ମାଇକ୍ରୋଫୋନ୍ ଉପରେ ଓ ତଳେ ଯଥାକ୍ରମେ ହିନ୍ଦୀ ଇଂରାଜୀ ମନ୍ କି ବାତ୍ ବୋଲି ଲେଖାଯିବ। ଏହି ମୁଦ୍ରାର ଓଜନ 35 ଗ୍ରାମ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।